ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଲଭଲି ବିଭୁ ସambhu ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ବନେଇବା ଟମାଟୋ ଖଟା। ତ ଟମାଟୋ ଖଟା ବନେଇବା ପାଇଁ ତ ଆମକୁ ଟମାଟୋ ନିହାତି ଦରକାର। ତ ଏଇଠି ମୁଁ ଟମାଟୋ ନେଇଯାଇଛି, ଦେଖିପାରୁଥିବେ, ବଢ଼ିଆ ତାଜା ଫ୍ରେଶ୍ ଟମାଟୋ। ତ ଟମାଟୋକୁ ପ୍ରଥମେ ଆମେ ପାଣିରେ ଧୋଇଦେବା, ତାପରେ ଯାଇ କାଟିବା। କାହିଁକିନା କାଟିକି ଧୋଇବା ଟମାଟୋ ନୁହେଁ, କାହିଁକିନା ତା ଭିତରୁ ସବୁ ମଞ୍ଜି ବାହାରିଯିବ, ରସ ବି ବାହାରିଯିବ। ତ ମୁଁ ଟମାଟୋକୁ ଦେଖନ୍ତୁ ଭଲ ଭାବରେ ଧୋଇ ଦେଇଛି, ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ଦେଖନ୍ତୁ ଟମାଟୋକୁ କାଟି ଦେଇଛି। ତ ଆକୁ ମୁଁ ବିନା ପିଆଜ ରସୁଣରେ ଯେହେତୁ ବନେଇବି, ତ ଏଥିପାଇଁ ମୁଁ ଭୃଷଙ୍ଗ ପତ୍ର ନେଇଛି। ତ ଭୃଷଙ୍ଗ ପତ୍ରଟା ଖଟାରେ ପକାଇଲେ ତା'ର ଟେଷ୍ଟ ଗୋଟେ ଅଲଗା, ଆଉ ବାସ୍ନା ବି ଭଲ। ତ ସେଥିପାଇଁ ମୁଁ ଏଠି ଭୃଷଙ୍ଗ ପତ୍ର ନେଇଛି। ଏଠି ଶୁଖିଲା ଲଙ୍କା 2ଟା, ଭୃଷଙ୍ଗ ପତ୍ର। ଏଇଟା ମୁଁ ଆମ୍ବ କଷିଆ ଅଦା ନେଇଛି। ଆମ୍ବ କଷିଆ ଅଦାର ବାସ୍ନା ଭଲ, ଟେଷ୍ଟ ବି ମଧ୍ୟ ଭଲ। ତ ମୁଁ ତାକୁ ଏମିତି ଦରଦରା କରି ଛେଚି ଦେଇଛି। ଏବେ ଗ୍ୟାସ୍କୁ ଲଗାଇବା। ତ ଦେଖନ୍ତୁ, ଏବେ ଗ୍ୟାସ୍ରେ ମୁଁ କଡ଼େଇ ବସେଇଲି। ତ ଏଥିରେ ମୁଁ ଫ୍ରିଡ଼ମ୍ ତେଲ ନେଇଛି। ତ ଏବେ ତେଲ ତାତିଗଲାଣି। ଏଥିରେ ଫୁଟାଇବା ପାଇଁ ଜିରା ଆଉ ସୋରିଷ ମିଶାଇକି ନେଇଛି। ଜିରା ସୋରିଷ ମିଶାଇକି ନେଇଛି। ତ ଏଥିରେ ଶୁଖିଲା ଲଙ୍କା 2ଟା ପକାଇଲି ତେଲରେ, ଆଉ ଅଦାକୁ ମଧ୍ୟ ପକାଇଲି। ତାକୁ ଟିକେ ପିଠା ପତିଆରେ ମୁଁ ଭାଜି ଦେଇଛି। ଏଇଠି ଭୃଷଙ୍ଗ ପତ୍ର ମଧ୍ୟ ପକାଇଦେଲି, ତାକୁ ମଧ୍ୟ ଟିକେ ଭାଜିଦେଲି। ତ ଏବେ କାଟିକି ରଖିଥିବା ଟମାଟୋକୁ ସେଥିରେ ପକାଇଦେଲି। ତାକୁ ଭଲ ଭାବରେ ଏବେ ମିଶାଇଦେବା। ଭଲ ଭାବରେ ଏବେ ମିଶିଗଲା। ତ ଏଥିରେ ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇଦେଲି। ଲୁଣକୁ ଭଲ ଭାବରେ ମିଶାଇଦେବା। ତାପରେ ମୁଁ ଏଠି 1 ଚାମଚ ହଳଦୀ ନେଇଯାଇଛି, ଆଉ ଲଙ୍କା ଗୁଣ୍ଡ ନେଇଯାଇଛି, ଜିରା ଗୁଣ୍ଡ ମଧ୍ୟ ଟିକେ ନେଇଯାଇଛି। ତ ଏବେ ତାକୁ ଭଲ ଭାବରେ ମିଶାଇଦେବା। ଖଟା ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ତ ଏବେ ମୁଁ 15-20 ମିନିଟ୍ ତାକୁ ସିଝେଇବାକୁ ଛାଡ଼ିଦେଲି। ଦେଖନ୍ତୁ, ଏବେ ଟିକେ ସିଝି ଆସିଲାଣି। ଟମାଟୋ ଯେହେତୁ ଟିକେ ଟାଣ ଥିଲା, ତ ଆଉ ଟିକେ ସିଝେଇଦେବା। ସେ ଟିକେ ମିଶି ଆସିଲେ ତାକୁ ଚିନି ଦେବା। ତ ଆଉ ଟିକେ ସିଝେଇଦେବା। ଏବେ ପୁରା ସିଝିଗଲାଣି, ଦେଖିପାରୁଥିବେ, ପୁରା ମିଶି ବି ଗଲାଣି। ତ ଏଥିରେ ଏବେ ଚିନି ଦେଇଦେବା। ଖଟା ଆମର ହେଇଗଲାଣି। ଚିନିକି ଭଲ ଭାବରେ ମିଶାଇଦେବା। ଖଟା ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଖଟା ଏବେ ଆମର ସମ୍ପୂର୍ଣ୍ଣ ଖଟା ହେଇଗଲା। ଏବେ ତାକୁ ସର୍ଭ କରିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗୁଛି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲରେ ଯେଉଁମାନେ ବି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ଟି ଦବାଇ ଦେବେ। କାରଣ ମୁଁ ଯେଉଁ ଭିଡ଼ିଓ ବନେଇବି, ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଏବେ ଖଟା ଆମର ରେଡ଼ି ହେଇଗଲା। ତ ଦେଖନ୍ତୁ, ଏବେ ମୁଁ ଆକୁ ସଜାଇବା ପାଇଁ ଭୃଷଙ୍ଗ ପତ୍ରର ଗୋଟେ ପାଖୁଡ଼ା ରଖିଥିଲି, ଥୋଇଦେଲି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ଖଟା ଆମର ପୁରା ରେଡ଼ି ହେଇଗଲା। ତ ତାପରେ ଅରୁଆ ଭାତର ଗୋଟେ ଥାଳି ଆମେ ସଜେଇବା। ତ ମୁଁ ଆଜି ସବୁ ବିନା ପିଆଜ ରସୁଣରେ ଯେହେତୁ ବନେଇଛି,
ତ ଅରୁଆ ଭାତର ଥାଳି ବନେଇବା ପାଇଁ ଦେଖନ୍ତୁ ମୁଁ ଅରୁଆ ଭାତ ନେଇଯାଇଛି। ଆଉ ତା ଚାରିକର ଏମିତି ସଜାଇବା ପାଇଁ ମୁଁ କାକୁଡ଼ି କାଟିକି ରଖିଥିଲି, ତ କାକୁଡ଼ି ମୁଁ ଦେଇଦେଲି। ଦେଖନ୍ତୁ ଏମିତି ଟିକେ ସଜାଇବା ପାଇଁ ମୁଁ କଞ୍ଚା ଲଙ୍କାଟେ ରଖିଦେଲି। ଏଇଠି ବିନା ପିଆଜ ରସୁଣରେ ମୁଁ ଡାଲି କରିଥିଲି, ତ ଡାଲି ସାଇଡ଼୍ରେ ରଖିଦେଲି। ତାପରେ ବନେଇଥିବା ଖଟାକୁ ରଖିଦେଲି। ଏଇଠି ଭଜା ରଖିଛି, କାଙ୍କଡ଼ ଭଜା। ତ ଦେଖନ୍ତୁ ଏବେ ଆମର ଏଠି ପାଣି ଗ୍ଲାସ୍ଟେ ରଖିଦେଲି। ଏବେ ଆମର ବିନା ପିଆଜ ରସୁଣରେ ଅରୁଆ ଭାତର ଥାଳି ଏବେ ମୁଁ ସଜେଇ ଦେଇଛି। ତ ସାଙ୍ଗମାନେ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।